ତ ଚଳିତ ବର୍ଷ ଆପଣମାନଙ୍କ ଭଲ ପାଇବା ସ୍ନେହରେ ଯୋଉ ନାଟକଟି ଆଗେଇ ଚାଲିଛି ତୁ ମୋ ବଜରଙ୍ଗ, ସେଇ ନାଟକର ସୁଭାଶିଷ ମହାପାତ୍ର ଯାହାକୁ ଆପଣ ବେଶ ଭଲ ପାଇବା ଦେଇଛନ୍ତି ବବଲୁ ଭାଇଙ୍କ ସହିତ ଆଜି କଥା ହବା। ଭାଇ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। କେମିତି ଅଛନ୍ତି? ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ରାଜା। ମୁଁ ବହୁତ ଭଲ ଅଛି। ଆଶା କରିବି ମତେ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁ ବହୁତ ଭଲରେ ଥିବେ। ଆପଣ କେମିତି ଅଛନ୍ତି? ଆମେ ବହୁତ ବଢିଆ ଅଛୁ। ଆଉ ବିଶେଷ କରି ବବଲୁ ଭାଇକି ଦେଖିଦେଲା ପରେ ଆମେ ଆହୁରି ବହୁତ ଖୁସି। ଚଳିତ ବର୍ଷ ବେଶ ଚର୍ଚ୍ଚିତ ନାଟକ ବଜରଙ୍ଗ ନାଟକ। ଏଇ ବଜରଙ୍ଗ ନାଟକରେ ଭାଉଜଙ୍କ କ୍ୟାରେକ୍ଟର ଜବରଦସ୍ତ ଅଛି। ଆଉ ପିୟୁଷ ଭାଇଙ୍କ ସହିତ ଜବରଦସ୍ତ କେମିଷ୍ଟ୍ରି ମଧ୍ୟ ଜମିଛି। ଆପଣଙ୍କର ଏଥିରେ କଣ କ୍ୟାରେକ୍ଟର ଅଛି? ନାଟକ ତୁମ ବଜରଙ୍ଗୀ ନାଟକର ରାଇଟର ଅଛନ୍ତି ଡକ୍ଟର ଦୀପକ ଜେନା ସାର୍, ନିର୍ଦ୍ଦେଶକ ଅଛନ୍ତି ମହେଶ୍ୱର ଦାସ ସାର୍, ଆଉ ଷ୍ଟୋରି ଦେଇଛନ୍ତି ଡକ୍ଟର ରଞ୍ଜିତ ଲେଙ୍କା ସାର୍। ନାଟକର ଚରିତ୍ର ପିଙ୍କି ହେଉଛି ରାଧା, ଆଉ ପିୟୁଷ ଭାଇଙ୍କ ଅପୋଜିଟରେ ଅଛି ରାମ ରାଧାର ପ୍ରେମ କାହାଣୀ। ଆଉ ତା ଦେହରେ ମୋର ଗୋଟେ ଚରିତ୍ର ହେଉଛି ପିଙ୍କିର ଭାଇ, ଦାଦା ପୁଅ ଭାଇ। ମୁଁ ଗୋଟେ ପ୍ରତିଶୋଧ ନେବାକୁ ଚେଷ୍ଟା କରିଛି ମୋ ଚରିତ୍ର ମାଧ୍ୟମରେ। ରାଇଟର ଡିରେକ୍ଟର ଏଇ ସମାଜକୁ ମେସେଜ ଦେବାକୁ ଚାହୁଁଛନ୍ତି ପ୍ରତିଶୋଧ। ପ୍ରତିଶୋଧ ପାଇଁ ମଣିଷ କେତେ ତଳକୁ ଖସି ଯାଇପାରେ। ଗୋଟେ ଭୁଲ ବୁଝାଣ ପାଇଁ ମୁଁ ଗୋଟେ ଭୁଲ ବୁଝିଛି, ମୁଁ ଗୋଟେ ସିଚୁଏସନ ଏମିତି ଭୁଲ ବୁଝିଛି, ସେଇଟା ପ୍ରତିଶୋଧ ନେବାକୁ ଚେଷ୍ଟା କରିଛି। ଲାଷ୍ଟ ମୁଁ ଭୁଲଟା ବୁଝିପାରିଛି, ତାକୁ ଭୁଲ ମାଗିଛି ଆଉ। ସାରା ଓଡିଶାବାସୀ ଆପଣଙ୍କ ମୁହଁରୁ ସେଇ ସଂଳାପ ପଦେ ଶୁଣିବାକୁ ଚାହାନ୍ତି। ବବଲୁ ବରେ ବଜାରୀ, ବରେ ବଦମାସ, ଲୁରେ ଲୁଚ। 25 ବର୍ଷ ଧରି ଯୋଉ ଟାର୍ଗେଟରେ ଥିଲି, ଆଜି ସେ ଟାର୍ଗେଟ ମୋର ଫୁଲଫିଲ ହେଲା। ମୋ ଦାଦା ଖୁଡିଏ ଗାଁ ଛୁଡି ଯିବେ, ମୁଁ ହେବି ଟୋଟାଲ ଘର ସମ୍ପତ୍ତିର ମାଲିକ। ମାଲିକ ମୁଁ ବିଶ୍ୱାସ। ଝିବି ଝିବି ବର୍ଷାରେ ଗୋଟାଏ ଛତା ତଳେ ପ୍ରେମିକ ସହିତ ରାସ୍ତାରେ ଚାଲିବାକୁ ବିଶ୍ୱାସ କୁହାଯାଏ। ବର୍ଷା ଭିଜା ଦେହରେ ସାମ୍ନାରେ ବସିଥିବା ପ୍ରେମିକକୁ ଥରେ କହ, ଏଠି ଖୁବ ଥଣ୍ଡା ଲାଗୁଛି, ତାପରେ ଜାଣିବୁ ସେ ପ୍ରେମିକ କଣ। ଭିତରେ ଲକ୍ ନଥିବା ଗାଧୋଘର ଅଛି। ପ୍ରେମିକକୁ କବାଟ ପାଖରେ ଠିଆ କରି ଗାଧୋଇ ବାହାରି ଆସିବାକୁ ବିଶ୍ୱାସ କୁହାଯାଏ। ସାମାନ୍ୟ କବାଟ ଖୋଲି ଭିତରେ ପଦାକୁ ହାତ ବାହାର କରି ଟାୱେଲଟା ମାଗ, ଜାଣିବୁ ଆଜିକାଲି ପ୍ରେମିକ ମାନେ କେତେ ଭରସା ଯୋଗ୍ୟ। ଅତି ସୁନ୍ଦର ଚମତ୍କାର ସଂଳାପ ଭାଇ କହୁଥିଲେ। ଆଜି ପର୍ଯ୍ୟନ୍ତ ଆପଣ ଅନେକ ନାଟକ ଅଭିନୟ କରିଛନ୍ତି, ଏମିତି କୋଉ ନାଟକ ଆପଣ ରାତାରାତି ପରିଚିତ କରିଥିଲେ, ମାଇଲେଜ ଦେଇଥିଲା? ସୁବାସ ଭାଇ ଗୋଟେ କଥା କହନ୍ତି, ରାତାରାତି କଳାକାର ହେବା ପାଇଁ ଠିକ ନୁହଁ, ରାତି ରାତି କଳାକାର ହେବା ଠିକ। ରାତାରାତି କଣ, ରାତାରାତି ଯୋଉମାନେ ହଠାତ୍ କିନା ସକ୍ସେସ୍ ମିଳନ୍ତି, ସେମାନେ ହଠାତ୍ କିନା ଫେଲର ହେଇଯାଆନ୍ତି। ଧୀରେ ଧୀରେ ଗୋଟେ ଗୋଟେ ପାହାଚ ଚଢିଲେ ସେ ପାହାଚ ଦୀର୍ଘସ୍ଥାୟୀ ହୁଏ। କାହିଁକି ନା ଗୋଟେ ମାଠିଆଟା ତିଆରି କରିବାକୁ ହେଲେ ବହୁତ କଷ୍ଟ ସହିବାକୁ ପଡେ। ତାକୁ କୁମ୍ଭାର ପିଟିକି ତାକୁ ସାଇଜ କରିକି ଗୋଟେ ଭଲ ମାଠିଆଟେ, ଭଲ କଳସଟେ ତିଆରି ହୁଏ। ସେମିତି ମତେ ସେମିତି କହିବୁନି କୌଣସି ନାଟକ ମତେ ରାତାରାତି କଳାକାର କରୁଛି ନାହିଁ। ପ୍ରତି ରାତ୍ରି ମୁଁ ଗୋଟେ ଭଲ କଳାକାର ହବା ପାଇଁ ଚେଷ୍ଟା କରୁଛି, ଏବେ ବି ଚେଷ୍ଟା ଚାଲିଛି। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ହେଲେ ଗୋଟେ ଭଲ କଳାକାରଟେ ହେବି। ତ ଖାଲି ପରିଶେଷରେ ଗୋଟିଏ କଥା କୁହନ୍ତୁ, ଯାତ୍ରା ଲାଇନ କି ଏତେ ବର୍ଷ ଆପଣ କାମ କଲେଣି, ଏମିତି ଷ୍ଟ୍ରଗଲ ଯେତେବେଳେ କରିଥିଲେ, ଏମିତି କୌଣସି ଦିନ ଅଛି କି ଯୋଉଟା ସାରା ଜୀବନ ପାଇଁ ଆପଣଙ୍କ ମନେ ରହିବ? ଷ୍ଟ୍ରଗଲ ଏବେ ବି ଚାଲିଛି। ବହୁତ ବର୍ଷ ନୁହଁ, ମୋ କ୍ୟାରିୟର ଜମା 5-6 ବର୍ଷ ହବ। ତା ଭିତରେ 2 ବର୍ଷ କୋଭିଡ, ମୁଁ କୋଭିଡ ପୂର୍ବ ବର୍ଷ ଯାତ୍ରାକୁ ଆସିଥିଲି। ତା ପୂର୍ବରୁ ମୁଁ ତପସ୍ୟା ଡ୍ରାମାଟିକ ଇନଷ୍ଟିଟ୍ୟୁସନ ଟିଟନ ସାରଙ୍କର, ମୁଁ ସେଠି ଭୁବନେଶ୍ୱରରେ ରହିକି ଶିଖୁଥିଲି। ତାଇ ଭାଇଙ୍କ ମାଧ୍ୟମରେ ମୁଁ ଯାତ୍ରାକୁ ଆସିଛି। ଆଉ ତା ଭିତରେ ସେଠି ବର୍ଷେ ରହିବା ଭିତରେ ଖାଇବା ପିଇବାର ଅସୁବିଧା ବହୁତ କଥା ଅଛି, ସେଗୁଡା ଷ୍ଟ୍ରଗଲ ଏପର୍ଯ୍ୟନ୍ତ। ତାପରେ ଯାତ୍ରା ଭିତରେ ଆସିଲି, ପ୍ରଥମ ବର୍ଷ ଖାଇବା ରହିବା ଏମିତି ଏଠି ଯାତ୍ରାକୁ ଖାପ ଖୁଆଇ ଚଳିବା, ଆଉ ସବୁ ଅଛି ସେଗୁଡା। ଏବେ ଏପର୍ଯ୍ୟନ୍ତ ବି ଆମେ ପ୍ରତି ରାତି ଦର୍ଶକ ପାଇଁ କାମ କରୁଛୁ, ଷ୍ଟ୍ରଗଲ କରୁଛୁ। ଆପଣମାନଙ୍କ ଆଶୀର୍ବାଦ ରହିଲେ ଆଗକୁ ଯିବୁ। ଆପଣଙ୍କ ବାପା ମା ଆସିଲା ବେଳେ କେତେ ସପୋର୍ଟ କରିଥିଲା, ଆଉ ଏବେ କେତେ ସପୋର୍ଟ କରୁଛନ୍ତି? ସେତେବେଳେ ତାଙ୍କର ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା, ମୁଁ ଯାତ୍ରାରେ କଣ କରିବି କଣ ନାହିଁ, ଯାତ୍ରାକୁ ଛାଡିବାକୁ ଚାହୁଁନଥିଲି। ବହୁତ ବୁଝିବା ପରେ ଗୋଟେ କଥା କହିଥିଲି, ତମ ଖୁସିରେ ମୁଁ ଖୁସି ହବ ନା ମୁଁ ଦୁଃଖୀ ହେବି, ନା ମୋ ଖୁସିରେ ତମେ ଖୁସି ହବ। ତାଙ୍କ ଖୁସି ପାଇଁ ତାଙ୍କ ଇଚ୍ଛା ଥିଲା ଅନ୍ୟାନ୍ୟ, ମୁଁ ଗୋଟେ କୋଉଠି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରେ, କଣ ଚାକିରି କରେ, ଗୋଟେ ଅଲଗା ଲାଇନରେ ଯାଏ। କିନ୍ତୁ ମୋ ଇଚ୍ଛା ଥିଲା ଗୋଟେ କଳାକାର ହେବି। ଯଦି ତାଙ୍କ ଖୁସିରେ ମୁଁ ସେଠି ଚାକିରି କରିଥାନ୍ତି, ମୁଁ ଖୁସି ନଥାନ୍ତି। ଖାଲି ଗୋଟେ ନାଗ ମାତ୍ର ଚାକିରି କରିଥାନ୍ତି, ତାଙ୍କ ଖୁସି କରିବା ପାଇଁ କାମ କରିଥାନ୍ତି। କିନ୍ତୁ ଏଇଟା ମୋ ଖୁସି ପାଇଁ। ଏବେ ସେ ଖୁସି ହେଲେଣି। ଏବେ ଏବେ ମତେ ବହୁତ ଏଇ ଯୋଉ ଏଇ ଲାଇନରେ ଅଛି ବୋଲି ମୁଁ ବେଳେ ପଚାରେ, ଏବେ ତମେ ଖୁସି ନା? ଖୁସି, ଖୁସି ଅଛନ୍ତି। ତ ବର୍ତ୍ତମାନ କିଛି ସିନିୟର କଳାକାର ମାନଙ୍କ ପାଖରୁ ଆମେ ପ୍ରତିକ୍ରିୟା ନଉଥିଲୁ, ଯାତ୍ରା ବରିଷ୍ଠ କଳାକାର ମାନେ କହୁଥିଲେ କି ଆଗରୁ ଯାତ୍ରା ଯାତ୍ରା ଥିଲା, ଏବେ ଯେମିତି ଫିଲ୍ମ ସିନେମା ଭଳି ମୁହାଁ ହେଉଛି। ପରଦା ସ୍କ୍ରିନ ରେ ଯାହା ଦେଖିବାକୁ ମିଳୁଛି, ସେଥିରେ ଲୋକ ଆତ୍ମସନ୍ତୁଷ୍ଟ ହଉଛନ୍ତି। ଆକ୍ଚୁଆଲି କଣ, ସିନେମା ଆଡକୁ ଯଦି ଯାତ୍ରା ଯିବ,
ସେଇଟା ଠିକ ନା ଆଗରୁ ଯୋଉ ଯାତ୍ରା ଥିଲା ଠିକ ଆପଣଙ୍କ ମତେ? ଯାତ୍ରା ଯାତ୍ରା, ସିନେମା ସିନେମା। ଯାତ୍ରାର ପରିବର୍ତ୍ତନ ହେଇଛି, ଯୁଗ ଯେମିତି ଯୁଗ ଚାହୁଁଛି ସେମିତି ଆମକୁ ଅପଡେଟ୍ ହବାକୁ ପଡିବ। ଦର୍ଶକ ଯେମିତି ଚାହୁଁଛନ୍ତି ଆମେ ସେମିତି କାମ କରିବା ଦରକାର। ସେବେକା ଯାତ୍ରା ଯଦି ଏବେ କରାଯାଏ ତାହେଲେ ଦର୍ଶକ ହୁଏତ ଦେଖିବେନି। କାହିଁକି ନା ପୁରାଣୀ ନାଟକ ସେତେବେଳେ ହଉଥିଲା, ଏବେ ପୁରାଣୀ ନାଟକ ହଉଛି, କେତେ ଲୋକ ଯାଉଛନ୍ତି। ସେମିତି ହଉଛି କଥା। ନାଟକରେ ରିଭଲ୍ୟୁସନ ହଉଛି। ନାଟକରେ ଆଗରୁ ଏଲଇଡି ନଥିଲା। ଆଗରୁ କଣ ଥିଲା, ସାଇକ୍ଲୋମା ଥିଲା। ସାଇକ୍ଲୋମା ମାଧ୍ୟମରେ ଯେତିକି ଦେଖି ହଉଥିଲା। ଯେହେତୁ ଏବେ ଏଲଇଡି ଅଛି, ଏଲଇଡି ର ଉପଯୋଗୀ ହେଇପାରୁଛି, ସେଇଥିପାଇଁ ଏଲଇଡି ଦେଖାଯାଉଛି। ଯଦି ନଥାନ୍ତା ହେଇପାରିନଥାନ୍ତା। ମୋ ଦର୍ଶକ କହୁଛନ୍ତି ସାଉଣ୍ଡ ଭଲ ଦରକାର, ଲାଇଟ୍ ଭଲ ଦରକାର, ସବୁ ଜିନିଷ ଭଲ ହବା ଦରକାର, ତାହେଲେ ଦର୍ଶକ ଆସିବେ। ତା ସବୁ ନାଟକ ଭଲ ହବା ଦରକାର। ଯଦି ନାଟକ ଭଲ ନ କରିବେ ତାହେଲେ କୌଣସି ଦର୍ଶକ ଆସିବେନି। ପ୍ରଥମେ ଷ୍ଟୋରି ନାଟକ ଭଲ ହବା ଦରକାର। ଯାତ୍ରା ହଉଛି, ଯାତ୍ରା ନ ହଉଥିଲେ ଲୋକ କେବେ ଦେଖିବେନି। ଯୋଉଟାରେ ପ୍ରାୟ ସବୁ ପାର୍ଟିରେ ଭଲ ନାଟକ ହଉଛନ୍ତି। ଦର୍ଶକ ଏତିକି ଅନୁରୋଧ, ପ୍ରାୟ ସବୁ ଯାତ୍ରା ଦେଖନ୍ତୁ, ସବୁ କଳାକାର ଭଲ ପାଇବା ଦିଅନ୍ତୁ। ଯାତ୍ରା ଦେଖିଲେ ତ ଜାଣିବେ ଏଟା ଭଲ ନାଟକ ଖରାପ ନାଟକ, ନ ଦେଖିକି କେମିତି କହିବେ ଭଲ ହଉନି ବୋଲି। ଶେଷ ସଂଳାପ କହି ଦର୍ଶକ ମାନଙ୍କୁ କଣ ମେସେଜ ଦେବେ? ସଂଗ୍ରାମ ତ କହିଛି। ଆଉ ଗୋଟେ ଛୋଟ ସଂଳାପ। ଚନ୍ଦନ ଗଛ ଦେଖିଛ? ଚନ୍ଦନ ଗଛ, ନାରୀ ହଉଛି ସେମିତି ଗୋଟେ ଚନ୍ଦନ ଗଛ। ଯୋଉ ଗଛରେ ଫୁଲ ନଥାଏ, ଫଳ ନଥାଏ, ହେଲେ ଚନ୍ଦନ କାଠ ବାସ୍ନାରେ ସେ ସମସ୍ତଙ୍କୁ ନିଜ ପାଖକୁ ଟାଣି ଆଣେ, ନିଜର କରିନିଏ। ହେଲେ ଚନ୍ଦନ ବାସ୍ନାରେ ବିଭୋର ହେଇ ଯାଉଥିବା ଲୋକଟା କଣ ଜାଣିଛି, ସେ ଚନ୍ଦନ ଗଛରେ କେବଳ ବିଷଧର ସାପ ହିଁ ଜଗି ବସିଛନ୍ତି ତାକୁ ଚୋଟ ମାରିବା ପାଇଁ। ନାରୀର ସବୁବେଳେ କିଛି ନା କିଛି ଦରକାର। କେତେବେଳେ ପ୍ରେମିକ ଦରକାର, କେତେବେଳେ ସ୍ୱାମୀ ଦରକାର, କେତେବେଳେ ଶଙ୍ଖା ଦରକାର, କେତେବେଳେ ସିନ୍ଦୁର ଦରକାର, କେତେବେଳେ ସନ୍ତାନ ଦରକାର। ତାର ସବୁବେଳେ କିଛି ନା କିଛି ଦରକାର। ଆଉ ଯେତେବେଳେ ତମର ଦରକାର ହବ, ଗୋଇଠା ମାରି ଚାଲିଯିବାଟା ନାରୀ ମାନଙ୍କର ଗୋଟାଏ ଅଭ୍ୟାସ। ଆଉ ଏଇଟା ଥିଲା ସଂଳାପ। ଏ ନାଟକ ତୁ ହସ୍ତେ ମୁଁ କାନ୍ଦୁଥିବି, ବହୁତ 2-3 ବର୍ଷ ତଳର ନାଟକ। ନାଟ୍ୟକାର ହଉଛନ୍ତି ନିର୍ଦ୍ଦେଶକ, ନାଟ୍ୟକାର ନିର୍ଦ୍ଦେଶକ ଅଛନ୍ତି ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ବହୁତ ସୁନ୍ଦର ନାଟକ। ଆଉ ଶେଷରେ କହିବି ଦର୍ଶକ ମାନଙ୍କୁ, ଆମକୁ ଯେତିକି ଭଲ ପାଇବା ଦଉଥିଲେ ସେତିକି ନୁହେଁ, ତାଠୁ ଢେର ସାରା ଅଧିକ ଭଲ ପାଇବା ଆଶୀର୍ବାଦ କରନ୍ତୁ। ଯେମିତି ଆମେ ଯୋଉ ତଳ ପାହାଚରେ ଅଛି, ମୁଁ ଆଉ 2 ପାହାଚ ଆଗକୁ ଯାଏ। ଖାଲି ମତେ ନୁହଁ, ସବୁ ଯାତ୍ରା କଳାକାର, ସବୁ କଳାକାରଙ୍କୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ସବୁ ଯାତ୍ରା ଦେଖନ୍ତୁ, ଯାତ୍ରା 10 ଫୁଲ କରନ୍ତୁ, ଯାତ୍ରା ବଞ୍ଚାନ୍ତୁ। ଜୟ କଳା, ଜୟ ଜଗନ୍ନାଥ, ଜୟ ମା ଶାରଳା। ଯାଉ ବ୍ୟସ୍ତମୟ ସମୟ ବାହାର କରି ଆମକୁ କିଛି ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ଧନ୍ୟବାଦ। ୟୁ ସୋ ମଚ୍।